ପଞ୍ଚାୟତ ବୁଲି ସମସ୍ୟା ବୁଝିଲେ ମନ୍ତ୍ରୀ। ରବିବାର ଦିନ ଅପରାହ୍ନ ସମୟରେ କୁକୁଡ଼ାଖଣ୍ଡି ବ୍ଲକ ଗୋପାଳପୁର ନିର୍ବାଚନ ମଣ୍ଡଳୀର ନିମଖଣ୍ଡି, ଲୋଚାପଡ଼ା, ଗୁରୁଣ୍ଡି, ଭାବିନୀପୁର ପଞ୍ଚାୟତ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝୁଛନ୍ତି ଖଣି ଓ ପରିବହନ ମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଏକ କମିଟି ଗଠନ କରିବାକୁ ଆହ୍ୱାନ କରିଥିଲେ। ନିଜ ନିଜ ଅଞ୍ଚଳର କାମ କ'ଣ ହେବ ସେଗୁଡ଼ିକର ତାଲିକା ଦେବାକୁ ମଧ୍ୟ ଜନସାଧାରଣଙ୍କୁ କହିଥିଲେ। କାର୍ଯ୍ୟକ୍ରମରେ ଲୋଚାପଡ଼ା ସରପଞ୍ଚ ଏଲ୍ ମୋହନ ଦାସ, ସମିତି ସଭ୍ୟ ଚଣ୍ଡୀଚରଣ ସାହୁ, ନିମଖଣ୍ଡି ସରପଞ୍ଚ ଶଶୀ ବେହେରା, ଗୁରୁଣ୍ଡି ସରପଞ୍ଚ ମାଗତା ପାତ୍ର, ଗୁରୁଣ୍ଡି ସମିତି ସଭ୍ୟ ରାଜଲକ୍ଷ୍ମୀ ପାତ୍ର, ଅଶ୍ୱିନୀ ସାହୁ, ଗଙ୍ଗାଧର ପାତ୍ର, ବାଲ୍ୟ ଦଳାଇଙ୍କ ସହ ବହୁ କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦୈନିକ ଆଶା। ମୋତେ ଯେଉଁମାନେ ନିର୍ବାଚିତ କରିଥିଲେ, ନିଜର ଅକୁଣ୍ଠିତ ଚିତ୍ତରେ ଭୋଟ ଦେଇକିରି, ଯେଉଁମାନଙ୍କ ପାଇଁ ମୁଁ ବିଧାୟକ ହେଲି ଏବଂ ମନ୍ତ୍ରୀ ଆଜି ଦାୟିତ୍ୱରେ ଅଛି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଇବା ପାଇଁ ଆସିଥିଲି। ସେ ପରିପ୍ରେକ୍ଷୀରେ ଆଜି ଲୁଚାପଡ଼ା ପଞ୍ଚାୟତ ଏଇଠି ଅଛି। ମୁଁ ଏବେ ଯାଇଥିଲି ଅଳ୍ପ ସମୟ ତଳେ ନିମଖଣ୍ଡି ପଞ୍ଚାୟତରେ। ଏବେ ଯେଉଁ ଗୁରୁଣ୍ଠି ଆଉ ଭାବିନୀପୁର ଦୁଇଟା ପଞ୍ଚାୟତ ଅଛି। ପୁଣି ଲୋକଙ୍କୁ ଲେଟ୍ରେ ପହଞ୍ଚିଲି କୃତଜ୍ଞତା ଜଣାଇବା ପାଇଁ ଏବଂ ଲୋକଙ୍କର କାମ ତାଲିକା ପ୍ରସ୍ତୁତ କରିବା ପାଇଁ ମଧ୍ୟ କହିଲୁ। ଗୋଟେ କମିଟି ବି ହେବ, 21ଟା ୱାର୍ଡ଼, 21ଟା ୱାର୍ଡ଼ରେ 21 ଜଣକୁ ନେଇକି ଗୋଟେ କମିଟି ହେବ। ସେ ସମ୍ପୂର୍ଣ୍ଣ ଭାବେ ସାମୂହିକ କାମ, ବ୍ୟକ୍ତିଗତ କାମର ସୂଚୀ ପ୍ରସ୍ତୁତ କରିବେ ଏବଂ ଗୋଟିଏ ଗୋଟିଏ କରି ଆମେ ସମସ୍ତଙ୍କର କାମ କରିବୁ। ଯେଉଁଥିପାଇଁ ଲୋକେ ଆମକୁ ଯେଉଁ ଆଶା ଭରସା ରଖି ଭୋଟ ଦେଇଥିଲେ, ସେ ଆଶା ଭରସା ପୂର୍ଣ୍ଣ କରିବୁ। ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ନେଉଥିବା ଯୁବ ନେତା ଜଣେ। ମୋର ନିଜ ମାନେ ବ୍ୟକ୍ତିଗତ ପଞ୍ଚାୟତ ହେଉଛି ମୋର ଲୁଚାପଡ଼ା ପଞ୍ଚାୟତ। ମୁଁ ଯେତେବେଳେ ଆ ପୂର୍ବରୁ ବିଗତ ଦିନରେ ନିର୍ବାଚନ ଲଢ଼ିଥିଲି, ତ ସେତେବେଳେ ସେଇ ସମୟରେ ଯେଉଁ ଜନସଂଖ୍ୟା ଥିଲା, ବର୍ତ୍ତମାନର ଜନସଂଖ୍ୟା ବହୁ ପରିମାଣରେ ଅଧିକ। ଯାହାକୁ କୁହାଯିବ ପ୍ରାୟତଃ ଭୋଟର ଲିଷ୍ଟରେ ଅଛନ୍ତି 16ରୁ 17 ହଜାର, କିନ୍ତୁ ଯଦି ଅନୁମାନିକ ହିସାବ କରାଯିବ ପାଖାପାଖି 30 ହଜାର। ତ ପଞ୍ଚାୟତରେ ଆଜିର ଦିନରେ ଯେଉଁଭଳି ଫଣ୍ଡ ଆସିବା କଥା, ଯେଉଁଭଳି ଫଣ୍ଡ ଆସିଲେ ଆମର ସାମୂହିକ ଦାବି ଗୁଡ଼ାକ ସମ୍ପୂର୍ଣ୍ଣ ହେବା କଥା, ବିଭିନ୍ନ ସଂଗଠନ ଅଛନ୍ତି, ଲୋକ ସବୁବେଳେ ଚାହାନ୍ତି ସାମୂହିକ କାମ, କାହାର ରାସ୍ତା, କାହାର ନାଳ, କେଉଁଠି ପୋଖରୀକୁ ପାଣି ଆସିବ, କେଉଁଠି ପୋଖରୀକୁ ନାଳ ପାଣି ଯାଉଛି, ଏ ସବୁର ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ଆଜି 24 ବର୍ଷ ଶାସନ ପରେ ମୁଁ ବି ଜଣେ ସକ୍ରିୟ ଭାବେ ବିଜୁ ଜନତା ଦଳରେ ଥିଲି। ସାଧାରଣ ଲୋକ ଜଣେ ଗ୍ରିଭେନ୍ସ ଦେଇପାରୁନଥିଲା, ଯେଉଁଠିକି ଭୁବନେଶ୍ୱର ରାଜଧାନୀ ଭଳିଆ ଜାଗାରେ ସେ କେବେ ବି ଗ୍ରିଭେନ୍ସ ଦେଇପାରୁନଥିଲା। କିନ୍ତୁ ଏ ସରକାର ସମୟରେ ଆଜି ଗୋଟେ ନୂତନ କଥା ଘଟିଛି, ସମ୍ବର୍ଦ୍ଧନା ପଛେ ଗୁହାରି ଶୁଣିବା ଆଗେ। ଏ ଯେଉଁ ଗୁହାରି ଶୁଣିବା, ଯେ ଯାହା ଗୁହାରି ଶୁଣା ହେବ ସବୁ କାର୍ଯ୍ୟକାରୀ ହେବ, ସେ ବଡ଼ କଥା ନୁହଁ। ଆଜି ଆମ ଲୋକମାନେ ଯାଇଥାନ୍ତେ ଭୁବନେଶ୍ୱର, ମନ୍ତ୍ରୀକି ସାକ୍ଷାତ କରିବେ, ଖର୍ଚ୍ଚାନ୍ତ ହୋଇକିରି ତାର ଖର୍ଚ୍ଚାନ୍ତରେ ଯେଉଁ ପ୍ରକାର ଲୋକ ବିରକ୍ତ ଅନୁଭବ କରିଥାନ୍ତେ, ଆଜି ନିଜସ୍ୱ ଭାବେ ମନ୍ତ୍ରୀ ଆସିଲେ, ମନ୍ତ୍ରୀ ଆସିକି ଶୁଣିଲେ, ମନ୍ତ୍ରୀ ନିଜେ ବି କହିଲେ ଯେ ମୁଁ ଏ ଯେଉଁ ଦାବି ଗୁଡ଼ାକ ରହିଛି ତାକୁ ଯେତେବେଳେ ଚାହିଁଲେ ଆପଣ ପରୀକ୍ଷି ପାରିବେ। ସିଏ ବି ମନ୍ତ୍ରୀ ହେଲେ ବି ଦାୟିତ୍ୱ ନେଇଛନ୍ତି, ଠିକ୍ ଅଛି। ସମ୍ପୂର୍ଣ୍ଣ 100ରୁ 100 ଶତକଡ଼ା ହେଇଯିବ ମାନେ ନୁହଁ, କିନ୍ତୁ ସାମୂହିକ ଦାବି ଗୁଡ଼ାକୁ ସେ ପ୍ରାଧାନ୍ୟ ଦେବେ ବୋଲି ଆମର ଏ ଆଶା ଭରସା ରହିଛି। ଗ୍ରାମ ପଞ୍ଚାୟତ ସରପଞ୍ଚ ମାନେ ଆପଣ ଦେଖୁଥିବେ, ଲୋକଙ୍କ ସରକାର ବର୍ତ୍ତମାନ ଯେଉଁ ମୋହନ ମାଝୀଙ୍କ ସରକାର ଚାଲିଛି, ଏ ଲୋକଙ୍କ ସରକାର। ମାନ୍ୟବର ଗୋପାଳପୁର ବିଧାୟକ ମନ୍ତ୍ରୀ ମହୋଦୟ ଲୋକଙ୍କ ସହିତ ମିଶିବା ପାଇଁ ଆଜି ଲୋଚାପଡ଼ା ପଞ୍ଚାୟତ, ଗୁରୁଣ୍ଡି ପଞ୍ଚାୟତ, ଭାବିନୀପୁର ପଞ୍ଚାୟତ, ନିମଖଣ୍ଡି ପଞ୍ଚାୟତ ଲୋକଙ୍କର ମିଶୁଛନ୍ତି, ଲୋକଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି, ଲୋକଙ୍କର ସମସ୍ୟା ବୁଝି ପଚାରୁଛନ୍ତି। ସମସ୍ୟା ଲୋକଙ୍କ ପାଖରେ ଅଛି, ଲୋକେ ଜଣାଇ ପାରୁନଥିଲେ ଦୀର୍ଘ 24 ବର୍ଷରେ, ଯାହା ଆଜି ମନ୍ତ୍ରୀଙ୍କୁ ପାଖ ନିକଟରେ ପାଇ ଲୋକେ ଖୁସି ଖୁସିରେ ସବୁ ଜଣାଉଛନ୍ତି। ତାଙ୍କର ଯାହା ସମସ୍ୟା ଅଛି, ନିଜର ସମସ୍ୟା ସହିତ ନିଜ ଗ୍ରାମବାସୀର ସମସ୍ୟା ବି ଜଣାଉଛନ୍ତି। ଗୋଟେ ଆମେ ଗୁରୁଣ୍ଡି ପଞ୍ଚାୟତର ଗୋଟେ ଉତ୍ସାହର ଦିନ ଆମେ ଭାବୁଛୁ, ଯେହେତୁ ଆମର ଯୋଉ କ୍ୟାବିନେଟ ମିନିଷ୍ଟର, ଆମର ସ୍ଥାନୀୟ ଏମଏଲଏ ବିଭୂତି ଭୂଷଣ ଜେନା ଆଜି ଆସୁଛନ୍ତି ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଆଜି ଲୋକ ପୁରା ଉତ୍ସାହିତ ହେଇକି ଅଛନ୍ତି ତାଙ୍କ ପାଇଁ, ତାଙ୍କ ଅପେକ୍ଷାରେ ଆମେ ଉତ୍ସାହିତ ସହ ଆମେ ଅଛୁ। ବିଭୂତି ଭାଇନାଙ୍କୁ ଆସିଲେ ଆମେ ବିଭୂତି ଭାଇନାଙ୍କ ସାଙ୍ଗରେ ଆଜି ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇ ଲୋକଙ୍କର ସମସ୍ୟା ଆମେ ଅଭିଯୋଗ ଶୁଣେଇ ଆମେ ଆଜି କିଛି ତାଙ୍କ ଉପରେ ଇଏ ରଖିଛୁ।